Hello guys, good evening. ଆଜି ନିଶାନକୁ ଡ୍ୟାନ୍ସ କ୍ଲାସ୍କୁ ନେଇକି ଯାଇଥିଲି ଆଣ୍ଡ ଡ୍ୟାନ୍ସ କ୍ଲାସ୍ରୁ ଫେରିଲା ବେଳକୁ 8:30 ପାଖାପାଖି ହେଇଗଲା। ଆଣ୍ଡ ଆମେ ଡିସାଇଡ଼୍ କଲୁ ଯେ ଆଜି ଆମେ ମିଶିକି କୁକିଂ କରିବୁ, ସୋ that ଆମ କୁକିଂ ଜଲ୍ଦି ସରିଯିବ। ତ ଡ୍ୟାନ୍ସ କ୍ଲାସ୍ ପରେ ଆମେ ଗଲୁ ମାର୍କେଟ ଆଉ ସେଠୁ ମସରୁମ୍ ଧରିକି ଆସିଲୁ ବନେଇବା ପାଇଁ ଚିଲି ମସରୁମ୍। ଦେନ୍ ଘରକୁ ଆସି ଆମେ ଦୁଇ ଜଣ ଏକାଠି ବସିକି ଅଟା ଦଳିବାକୁ ଷ୍ଟାର୍ଟ କଲୁ। ଆଉ ନିଶାନ ତାର ସେପାରେଟ୍ ଗୋଟେ ଜାଗାରେ ଦଳୁଥିଲା ଆଉ ମୁଁ ମୋର ଅଟା ଦଳୁଥିଲି, because ମୁଁ ଚାହେଁ ସେ ସବୁ ଛୋଟରୁ ଛୋଟ ଜିନିଷରେ ଇନଭଲଭମେଣ୍ଟ ରଖୁ, ନିଜ ମା' କ'ଣ କରୁଛି ସେଇ ଜିନିଷଟା ଜାଣୁ, how to cook, ଛୋଟରୁ ସେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଶିଖୁ। ଆଣ୍ଡ ଓଭରଅଲ୍ ଗୋଟେ ତାର ସ୍କ୍ରିନ୍ ଟାଇମ୍ଟା ତ କମିଯିବ ନା। ତ ସବୁବେଳେ ଛୁଆଙ୍କୁ ସ୍କ୍ରିନ୍ ଟାଇମ୍ରୁ ରିଡ୍ୟୁସ୍ କରିବା ପାଇଁ ଆଉ ନିଜ ସହିତ ବଣ୍ଡିଙ୍ଗ କ୍ରିଏଟ୍ କରିବା ପାଇଁ ସବୁବେଳେ କୁକିଂ କରିବା ପାଇଁକା ତାଙ୍କୁ କୁହନ୍ତୁ ବା ଯାହା ବି ଆପଣ ହାଉସ୍ ହୋଲ୍ଡ ଆକ୍ଟିଭିଟିଜ୍ କରୁଛନ୍ତି, ସେ କପଡ଼ା ଭାଙ୍ଗିବା ହଉ, ଘର ଝାଡ଼ୁ କରିବା ହଉ, ଆପଣ ବାସନ ମାଜିବା ବେଳେ ତାକୁ ନିଜ ପାଖରେ ଠିଆ କରେଇକି କିଛି ବି ଟାଇପ୍ର ହେଲ୍ପ ବି ମାଗିପାରନ୍ତି। ଆଉ ନିଶାନ ବହୁତ ଖୁସିରେ ମୋତେ ସବୁ ହେଲ୍ପ ଗୁଡ଼ାକ କରେ। ଅଲଦୋ ସେମିତି ମୁଁ ତାକୁ କେବେ କପଡ଼ା ଭାଙ୍ଗିବା ପାଇଁକା କହିନି ବା ସେ ସେଥିରେ ଇଣ୍ଟରେଷ୍ଟ ଦେଖେଇନି, ବଟ୍ ମୁଁ ଯେବେ କପଡ଼ା ଧୋଇକି ନେଇକି ଛାତରେ ଶୁଖେଇବା ବା ଖାଇବା ବନେଇବା, ଏସବୁରେ ତାର ବହୁତ ଇଣ୍ଟରେଷ୍ଟ ଥାଏ। ସ୍ପେସିଫିକାଲି ତାର ଖାଇବା ବନେଇବାରେ ବହୁତ ଇଣ୍ଟରେଷ୍ଟ ଥାଏ। ସୋ ଯେବେ ବି ମୁଁ ରୁଟି ବନେଇବାକୁ ଯାଏ ବା ଅଟା ଦଳିବାକୁ ଯାଏ, ସେ ସାଙ୍ଗେ ସାଙ୍ଗେ ନିଜ ପାଇଁ ଗୋଟେ ଜାଗାରେ ମାଗିଦିଏ, "ମାମା, ମୋତେ ଟିକେ ଅଟା ଦିଅ, ମୁଁ ଦଳିବି।" ଆଣ୍ଡ ସେ ପାଣିଆ ହଉ, ମୋଟା ହଉ, ଯେମିତି ବି ହଉ କରେ। ସୋ ପ୍ରତି ପ୍ୟାରେଣ୍ଟସ୍କୁ ମୁଁ ଏଇ ଜିନିଷଟା କହିବି ଯେ ଆମେ ସୋ ଏଭ୍ରି ପ୍ୟାରେଣ୍ଟସ୍କୁ ମୁଁ ଏଇ ଜିନିଷଟା ସଜେଷ୍ଟ କରିବି, ଯାହା ବି ଆପଣ କରୁଛନ୍ତି ନା, ଯେଉଁ ବି କାମ କରୁଛନ୍ତି, ସେଥିରେ କିଡ଼୍ସକୁ ଇନଭଲ୍ଭ କରାନ୍ତୁ, ସୋ that ସେମାନେ ଜାଣିପାରିବେ। ଯେମିତି ଦେଖନ୍ତୁ, ମୁଁ ନିଜେ ମସଲା ଛଡ଼େଇ ଗଲି, ସେ ପିଆଜ ଛଡ଼େଇଲା ଆଣ୍ଡ ତା ଆଖିରୁ ଲୁହ ବାହାରିଲା ଯେତେବେଳେ, ସେ ଉଠିକି ପଳେଇଲା। ତ ଏଇଠି ସେ ଗୋଟେ ଲର୍ଣ୍ଣିଂ ଏଇଟା ସେ ପାଇଲା ଯେ ମୋ ଆଖିରୁ ଲୁହ ବାହାରୁଛି ପିଆଜ କାଟିଲେ, ଯେଉଁଟାକି ଗୋଟେ ବୁକ୍ସର ଘୋଷେଇବା ପାଠଠାରୁ ବହୁତ ଭଲ। ନିଜେ ଦେଖନ୍ତୁ, ରୁଟି ଏବେ ବେଲୁଛି ତ ସେ ଜାଣିପାରୁଛି ଯେ ମୁଁ କେମିତି ରୁଟି ବେଲିବି, ତାର ସେପ୍ଟା କେମିତି ଆଣିବି, ମାମା କେମିତି ବେଲୁଥିଲା। ତ ଏଇ ଜିନିଷ ଗୁଡ଼ା ନା ଦେଖିକି ଶିଖିବାଟା ବହୁତ ହି ଭଲ ଜିନିଷ। ସୋ ସବୁବେଳେ ଟ୍ରାଏ କରନ୍ତୁ ସେ ଦେଖିକି ଆପଣଙ୍କଠୁ ଯାହା ବି ପାରୁଛି ଶିଖୁ। ଯେଉଁଟା କୁହନ୍ତି ନା, ଶିଖିବା ଆଉ ଶିଖିବା ଭିତରେ ବହୁତ ଫରକ ଥାଏ। ଶିଖିବାଟା ହେଉଛି ଗୋଟେ ଲଙ୍ଗ୍ ଟର୍ମ ମେମୋରି ଆଉ ଶିଖେଇବାଟା ଗୋଟେ ସର୍ଟ ଟର୍ମ ମେମୋରି। ଛୁଆ ନିଜର ଇଣ୍ଟରେଷ୍ଟ ନେଇକି ଯେଉଁ ଜିନିଷଟା ଶିଖୁଛି ନା, ସେ ଜିନିଷଟା ତାକୁ ବହୁତ ହି ହେଲ୍ପ କରେ। ଅବଭିୟସଲି ଅସନା ତ ହେବ, ଗୋଟେ ଛୋଟ ଛୁଆ ସେତିକି ସ୍କିଲଫୁଲି କରିପାରିବନି ଯେତିକି ବଡ଼ ଲୋକ କରନ୍ତି। ସେଇଟା ଆମକୁ ସଫା ବି କରିବାକୁ ପଡ଼ିବ, but the main point is ସେ ବହୁତ ସାରା ଜିନିଷ ଶିଖିଛି ଦେଖିକି, ଆପଣଙ୍କଠୁ ଘର ଜିନିଷ ଶିଖିପାରିବ। ଆଣ୍ଡ ଆପଣଙ୍କୁ ତାକୁ ସେପାରେଟଲି ବସେଇକି କେଉଁଠି ଗୋଟେ ପାଠ ପଢ଼େଇବା, A for apple, B for ball, ଏମିତି ତାକୁ ଶିଖେଇବାକୁ ପଡ଼ିବନି। ସେ ସବୁ ଜିନିଷ ଦେଖିକି ଜାଣିପାରିବ। ନିଶାନ୍ତ 95% ଭେଜିଟେବଲ୍ସର ନାଁ ହିଁ ଜାଣିସାରିଛି ମୋ ସହିତ କୁକିଂ କରିବା ଭିତରେ ଦେଖି ଦେଖି। କେଉଁ ବାସନରେ କ'ଣ ରୋଷେଇ ହୁଏ, କେଉଁଟାକୁ କ'ଣ କୁହାଯାଏ, ସେ ସବୁ ଜିନିଷ ସେ ବି ନିଜେ ଜାଣିସାରିଛି। ଛୁରୀ ଭିତରେ ବଡ଼, ଛୋଟ, ଏସବୁ ଜିନିଷ ବି ଦେଖିକି ଡିଫରେନ୍ସିଏଟ୍ ବି ସେ କରିପାରେ, because ତାକୁ ଇଚ୍ ଆଣ୍ଡ ଏଭ୍ରି କାମରେ ମୁଁ ଏନଗେଜ୍ କରାଏ। ଆଣ୍ଡ ହଁ, ଆପଣଙ୍କୁ ତ ଟିକେ ସାବଧାନର ସହିତ ରୋଷେଇ ଘରେ ରହିବାକୁ ପଡ଼େ, because ରୋଷେଇ ଘରରେ କାମ କରିବାଟା ଟିକେ ତ ଛୋଟ ଛୁଆଙ୍କ ପାଇଁ ଡେଞ୍ଜରସ୍। ସୋ ଏମିତି ଭାବରେ ମୋର କୁକିଂ ପ୍ରୋସେସ୍ ସରିଥିଲା। ବାସ୍ ଚିଲି ମସରୁମ୍ ଆଉ ରୁଟି କରିଥିଲୁ। ପୁଅ ମଝିରେ ମଝିରେ ଆସିକି ପଚାରିକି ଯାଉଥିଲା, "ମାମା, ଭୋକ ହେଲାଣି, ଖାଇବା ସରିଗଲାଣି?" ଯେହେତୁ ସେ ଆଜି ନିଜେ ବି ରୋଷେଇ କରିଛି ବା ନିଜେ ରୋଷେଇ କରିବାରେ ମୋତେ ହେଲ୍ପ କରିଛି, ସେ ନିଜେ ତାକୁ ଲାଗିଲା ଯେ ସେ ବି ରୁଟି ବେଲିଛି, ତ ତାର ଗୋଟେ ଇଣ୍ଟରେଷ୍ଟ ରହିଲା, "ମାମା, ଖାନା ହେଇଗଲାଣି କମ୍ପ୍ଲିଟ୍ ଖାଇବା ପାଇଁକା?" ସୋ ଏଇଟା ନା ଛୁଆର ଗୋଟେ ଇଣ୍ଟରେଷ୍ଟ ବି ଡେଭଲପ୍ କରେ, ତାର ଗୋଟେ ସ୍କିଲ୍ ବି ଡେଭଲପ୍ କରେ। ଆଣ୍ଡ ଓଭରଅଲି ପ୍ରୋସେସ୍, ଗୋଟେ ହୋମ୍ ମେକିଂ ପ୍ରୋସେସ୍ କ'ଣ, ଫ୍ୟାମିଲିରେ କାହାର ଡ୍ୟୁଟି କ'ଣ, କିଏ କ'ଣ କରୁଛନ୍ତି, ତାଙ୍କୁ କେମିତି ହେଲ୍ପ କରିବା, ଏସବୁ ଏରିଆଜ୍ର ବି ଡେଭଲପମେଣ୍ଟ ହୁଏ। ସୋ କାଇଣ୍ଡଲି ନିଜ ଛୁଆର ଯଦି ଓଭରଅଲ୍ ଡେଭଲପମେଣ୍ଟ ଚାହୁଁଛନ୍ତି, ତାକୁ ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍ରେ ଇନଭଲ୍ଭ କରାନ୍ତୁ, ସୋ that ସେ ଭଲରେ ଗ୍ରୋ କରିପାରିବ। Thank you for watching.